ପିଲାମାନେ ଆଜି ଦ ପ୍ରାଇସ୍ ଅଫ୍ ପଲ୍ୟୁସନର ଆମେ ଯେଉଁ 2 ମାର୍କିଆ ପ୍ରଶ୍ନଗୁଡ଼ିକ ଥିଲା ସିଲେକ୍ଟେଡ୍ ପ୍ରଶ୍ନଗୁଡ଼ିକ ସେଇ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଏବଂ ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସିଲେକ୍ସନ୍ ପ୍ରଶ୍ନ ଯେଉଁଗୁଡ଼ିକ କି ତମର ଗୋଟେ ପ୍ୟାସେଜ ଦେଇଥିବ ଏଭଳି ପ୍ରଶ୍ନ ଆସିବ। ପ୍ରଶ୍ନ ହେଉଛି ପ୍ରଥମ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ମେନ୍ କଜ୍ ଅଫ୍ ପଲ୍ୟୁସନ୍ ଇନ୍ ହଂକଂ? ମାନେ ହଂକଂରେ ମେନ୍ କଜ୍ ମାନେ ମୁଖ୍ୟ କାରଣ ପଲ୍ୟୁସନ୍ ମାନେ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ହଂକଂରେ? ଉତ୍ତର କ'ଣ ଅଛି? ଦ ମେନ୍ କଜ୍ ଅଫ୍ ପଲ୍ୟୁସନ୍ ଇନ୍ ହଂକଂ, ହଂକଂରେ ପ୍ରଦୂଷଣ ପାଇଁ ମୁଖ୍ୟ କାରଣ ହେଉଛି ମୋଟର ଭେହିକେଲ୍। ବୁଝିହେଉଛି? ମୋଟର ଭେହିକେଲ୍ ମାନେ ଯାନବାହନ, ଏସ୍ପେସିଆଲି ଡିଜେଲ ରନ୍ ଟ୍ୟାକ୍ସିସ୍, ଡିଜେଲରେ ଚାଳିତ ଟ୍ୟାକ୍ସି ଗୁଡ଼ିକ ଏବଂ ଟ୍ରକ୍ସ ଗୁଡ଼ିକ, ମିନି ବସ୍ ଗୁଡ଼ିକ, ସେଇମାନେ ହିଁ ପଲ୍ୟୁସନର କାରଣ। ଡିଜେଲ ଏମିସନ୍ସ, ଏମିସନ୍ ମାନେ କ'ଣ? ଏମିସନ୍ ମାନେ ନିର୍ଗତ ଧୂଆଁ, ନିର୍ଗତ ଧୂଆଁ ହେଲା। ଡିଜେଲ ଏମିସନ୍, ଡିଜେଲ ଚାଳିତ ଯାନରୁ ଯେଉଁ ଧୂଆଁ ବାହାରୁଛି ଏକାଉଣ୍ଟ ଫର୍ ମୋଷ୍ଟ ଅଫ୍ ଦ ହାର୍ମଫୁଲ୍ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସ ଇନ୍ ଦ ଏୟାର। ତେଣୁ ଏଇ ଡିଜେଲ ଚାଳିତ ଏମିସନ୍ ବା ଧୂଆଁ ଯେଉଁ ବାହାରୁଛି ସେଇଟା ହିଁ ଏକାଉଣ୍ଟ ଫର୍ ମାନେ କ'ଣ? ମାନେ କାରଣ ସାଜୁଛି କୋଉଥିପାଇଁ ନା ମୋଷ୍ଟ ଅଫ୍ ଦ ହାର୍ମଫୁଲ୍ ସସ୍ପେଣ୍ଡେଡ୍ ପାର୍ଟିକଲ୍ସ ମାନେ କ'ଣ? ଯେଉଁଗୁଡ଼ିକ କି ବାୟୁରେ ଭାସୁଥିବା ସୂକ୍ଷ୍ମ କଣିକା। ବାୟୁରେ ଭାସୁଥିବା ସୂକ୍ଷ୍ମ କଣିକା ଯେତେ ବି ଅଛି ସେଥିରେ ଡିଜେଲ ଏମିସନ୍ ବା ଡିଜେଲରୁ ନିର୍ଗତ ଧୂଆଁ ଗୁଡ଼ିକ ହିଁ ଦାୟୀ ହେଲା ଏୟାରରେ ବା ମାନେ ଏୟାରରେ ବା ବାୟୁରେ। 2 ନମ୍ବର ପ୍ରଶ୍ନ, ହ୍ୱିଚ୍ ଇଜ୍ ଦ ୱର୍ଷ୍ଟ ଟାଇମ୍ ଅଫ୍ ଦ ଇୟର? ୱର୍ଷ୍ଟ ଟାଇମ୍ ସବୁଠାରୁ ଖରାପ ସମୟ ଇୟର ଇନ୍ ଦିଲ୍ଲୀ, ଦିଲ୍ଲୀରେ ସବୁଠୁ ଖରାପ ସମୟ କୋଉଟା? ଏକର୍ଡିଂ ଟୁ ଦ ରାଇଟର ମାନେ ଲେଖକଙ୍କ ଅନୁଯାୟୀ ଦିଲ୍ଲୀରେ ସବୁଠାରୁ ଖରାପ ସମୟ କୋଉଟା? ତ ପ୍ରଶ୍ନ ହେଉଛି, ଉତ୍ତର ହେଉଛି ୱିଣ୍ଟର ମାନେ ଶୀତ ଦିନ। ୱିଣ୍ଟର ଇଜ୍ ଦ ୱର୍ଷ୍ଟ ଟାଇମ୍, ସବୁଠାରୁ ଖରାପ ସମୟ ହେଉଛି କ'ଣ ନା ୱିଣ୍ଟର ବା ଶୀତ ଦିନ ଇନ୍ ଦିଲ୍ଲୀରେ। ବିକଜ କାରଣ କ'ଣ ନା କୋଲ୍ଡ ଏୟାର ଟ୍ରାପ୍ସ ପଲ୍ୟୁଟାଣ୍ଟସ୍, ସେ ଯେଉଁ କୋଲ୍ଡ ଏୟାର ଥଣ୍ଡା ଏୟାର ବା ବାୟୁ, ଥଣ୍ଡା ବାୟୁ କ'ଣ କରେ? ଥଣ୍ଡା ବାୟୁ ଟ୍ରାପ୍ କରିଥାଏ କାହାକୁ? ପଲ୍ୟୁଟାଣ୍ଟସ୍ ମାନଙ୍କୁ। ହେଲେ ପଲ୍ୟୁଟାଣ୍ଟସ୍ ମାନଙ୍କୁ, ପ୍ରଦୂଷଣ ଦ୍ରବ୍ୟ ଗୁଡ଼ିକୁ ଟ୍ରାପ୍ ମାନେ ଅଟକେଇ ଦିଏ ବା ଟ୍ରାପ୍ କରିଦିଏ, ନାଇଁ ଯୋଡ଼ିକିରି ରଖିଯାଏ ନିୟର ଦ ଗ୍ରାଉଣ୍ଡରେ ଅଟକେଇକି ରଖିଦିଏ। କିଏ? ଏ ଥଣ୍ଡା ବାୟୁଟି। ଦିସ୍ ଲିଡ୍ସ ଟୁ ଡେନ୍ସ ସ୍ମୋକ୍, ଏଇଟା କ'ଣ ନେଇଯାଏ ନା ଡେନ୍ସ ସ୍ମୋକ୍ ମାନେ କ'ଣ? ଘନ ଧୂଆଁ କୁହୁଡ଼ି, ଡେନ୍ସ ସ୍ମୋକ୍ that remains in the air for hours, ଘଣ୍ଟା ଧରି ଏଗୁଡ଼ିକ ଏୟାରରେ ରହେ। କୋଉଗୁଡ଼ିକ? ସ୍ମୋକ୍ ଗୁଡ଼ିକ ମାନେ ଧୂଆଁ ଗୁଡ଼ିକ, ଅର୍ ଇଭେନ୍ ଡେଜ୍, ଦିନ ଧରିକି ରୁହେ। 3 ନମ୍ବର ପ୍ରଶ୍ନ, why are buses preferable to cars as a mode of transport in cities? ସିଟିଜରେ ବା ନଗରରେ ବା ସହରରେ କାହିଁକି ବସ୍ ଗୁଡ଼ିକ ପ୍ରିଫରେବଲ୍ ଟୁ କାର୍ସ, ବସ୍ ଗୁଡ଼ିକ କାର୍ ମାନଙ୍କଠୁ ପ୍ରିଫରେବଲ୍ ମାନେ ବେହତର। କାହିଁକି ବେହତର? କାହିଁକି ନା ବସେସ୍ ଆର୍ ପ୍ରିଫରେବଲ୍ ବିକଜ, କାହିଁକି କାରଣ କ'ଣ? ଦେ ଏମିଟ୍ ଫାର୍ ଲେସ୍ ପଲ୍ୟୁସନ୍ ଦେନ୍ କାର୍ ଠାରୁ ମାନେ ସେମାନେ କମ୍ ପ୍ରଦୂଷଣ କରନ୍ତି, କାର୍ ଠାରୁ ସେମାନେ କମ୍ ପ୍ରଦୂଷଣ କରନ୍ତି। ଏମିଟ୍ ମାନେ ଧୂଆଁ ନିର୍ଗତ କରନ୍ତି, ବୁଝିହେଉଛି? କାର୍ ଠାରୁ କମ୍ ପ୍ରଦୂଷଣ ନିର୍ଗତ କରନ୍ତି। ୱାଇଲ୍ କ୍ୟାରିଂ ମୋର୍ ପିପୁଲ୍, କାହିଁକିନା ସେମାନେ ବହୁତ ଗୁଡ଼ିଏ ଲୋକଙ୍କୁ ନେଇକି ଯାଆନ୍ତି। ଏ ୱେଲ୍ ମେଣ୍ଟେନ୍ଡ ବସ୍, ଯଦି ଭଲ ବସ୍ଟିଏ ୱେଲ୍ ମେଣ୍ଟେନ୍ଡ ହେଇଛି, ପ୍ରଡ୍ୟୁସେସ୍ ଆବାଉଟ୍ 90 times ଲେସ୍ ପଲ୍ୟୁସନ୍, ମାନେ 90% କମ୍
ପ୍ରଦୂଷଣ ଦେନ୍ କାର୍ସ କଭରିଂ ଦ ସେମ୍ ଡିଷ୍ଟାନ୍ସ। ମାନେ ସେଇ କାର ମାନେ ସେମ୍ ଡିଷ୍ଟାନ୍ସ କଭର କରୁଥିବ ତାଠାରୁ 90% କମ୍ ପ୍ରଦୂଷଣ କରିଥାଏ। 4 ନମ୍ବର, why do children suffer more than adults from pollution? କାହିଁକି ପିଲାମାନେ ବା ଚିଲଡ୍ରେନ୍ ସଫର ମାନେ କ'ଣ? ମାନେ ସଫର ମାନେ କଷ୍ଟ ପାଆନ୍ତି, ନାଇଁକି? ସେମାନେ କାହିଁକି କଷ୍ଟ ପାଆନ୍ତି? ସଫର ହେଲା, କାହିଁକି କଷ୍ଟ ପାଆନ୍ତି? କାହା ସହିତ କମ୍ପେୟାର ହେଉଛନ୍ତି? ନା ଆଡଲ୍ଟ ମାନେ ବୟସ୍କ ଲୋକଙ୍କ ଠାରୁ ଅଧିକ କାହିଁକି ପ୍ରଦୂଷଣରୁ ସେମାନେ କଷ୍ଟ ପାଆନ୍ତି? ପ୍ରଦୂଷଣରୁ କାହିଁକି କଷ୍ଟ ପାଆନ୍ତି? ଚିଲଡ୍ରେନ୍ ଆର୍ ମୋର୍ ଭଲନେରେବଲ୍। ଚିଲଡ୍ରେନ୍ ଆର୍ ମୋର୍ ଭଲନେରେବଲ୍। ତାହେଲେ ଭଲନେରେବଲ୍ ମାନେ କ'ଣ? ଭଲନେରେବଲ୍ ମାନେ କ'ଣ? ସହଜରେ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା, ମାନେ ସେମାନେ ସହଜରେ କ୍ଷତିଗ୍ରସ୍ତ ହୁଅନ୍ତି। କୋଉମାନେ? ଚିଲଡ୍ରେନ୍ ମାନେ। କାହିଁକି? ନା ବିକଜ ଦେୟାର ବଡିଜ୍ ଆଣ୍ଡ ଲଙ୍ଗସ୍, ସେମାନଙ୍କର ଶରୀର ତିଆରି ହେଉଥାଏ, ନାଇଁକି? ଏବଂ ଲଙ୍ଗସ୍ ମଧ୍ୟ ତିଆରି ହେଉଥାଏ। ଯେଉଁ ଲଙ୍ଗସ୍ ମାନେ କ'ଣ? ଫୁସଫୁସ୍ ବୁଝିହେଉଛି। ଷ୍ଟିଲ୍ ଡେଭଲପିଂ ଉନ୍ନତି କରୁଥାଏ। ପଲ୍ୟୁସନ୍ ପ୍ରଦୂଷଣ ସ୍ପେସିଆଲି ଲେଡ୍, ଯେଉଁଟାକି ସୀସା, ଲେଡ୍ ମାନେ ସୀସା, ଆଫେକ୍ଟସ୍ ଦେୟାର ବ୍ରେନ୍ ଡେଭଲପମେଣ୍ଟ, ତାଙ୍କର ବ୍ରେନ୍ ଡେଭଲପମେଣ୍ଟକୁ ପ୍ରଭାବ ପକାଏ। ସୀସା ଯେଉଁଟାକି ଲେଡ୍ କେଉଁଠି? ଏୟାରରେ ଅଛି। କନସେନ୍ଟ୍ରେସନ୍ ଆଣ୍ଡ ବିହେଭିୟର ମୋର୍ ସିଭିୟରଲି, ତାହେଲେ କାହାକୁ ପ୍ରଭାବ ପକାଏ? ସେ ଯେଉଁ ଲେଡ୍ ବା ସୀସା, ସେ ତାଙ୍କ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, କନସେନ୍ଟ୍ରେସନ୍ ନାହିଁ ସ୍ଥିରତା ଏବଂ ବିହେଭିୟରକୁ ପ୍ରଭାବ ପକାଉଛି। ନେକ୍ସଟ ପ୍ରଶ୍ନ, ହ୍ୱାଟ୍ କାଇଣ୍ଡ ଅଫ୍ ପଲ୍ୟୁସନ୍ ଆର୍ ଆୱାର ସିଟିଜ୍ ମୋଷ୍ଟଲି ସଫରିଂ ଫ୍ରମ୍? ପଲ୍ୟୁସନରୁ ହ୍ୱାଟ୍ କାଇଣ୍ଡ ଅଫ୍, କିଭଳି ଭାବରେ, କିଭଳିଆ ପଲ୍ୟୁସନ୍ ବା ପ୍ରଦୂଷଣ ସିଟିଜ୍ ମାନେ ସହର ମାନେ ସଫର କରୁଛନ୍ତି? କେମିତି ସଫର କରୁଛନ୍ତି? କଷ୍ଟ ପାଉଛନ୍ତି। ଆୱାର ସିଟିଜ୍ ଆର୍ ମୋଷ୍ଟଲି ସଫରିଂ ଫ୍ରମ୍ ଏୟାର ପଲ୍ୟୁସନ୍, ମାନେ ଏଇ ଯେଉଁ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ମେନଲି କାହିଁକି ନା କଜ୍ଡ ବାଇ ଭେହିକୁଲାର ଏମିସନ୍, ବା ଯାନବାହନ ଯେଉଁ ଯାଉଛି, ଯେଉଁ ନିର୍ଗତ ଧୂଆଁ, ତାହା ହିଁ କ'ଣ କରୁଛି? ପଲ୍ୟୁସନ୍ ବା ପ୍ରଦୂଷଣ କରୁଛି। ଇଣ୍ଡଷ୍ଟ୍ରିଆଲ ସ୍ମୋକ୍ ମାନେ ଯେଉଁ ଶିଳ୍ପରୁ ଯେଉଁ ସ୍ମୋକ୍ ବା ଧୂଆଁ ବାହାରୁଛି, ନାଇଁକି? ନେକ୍ସଟ ହେଉଛି କ'ଣ? ନା ବର୍ନିଂ ଅଫ୍ ଫସିଲ୍ ଫୁଏଲ୍ସ ଲାଇକ୍ କୋଲ୍ ଆଣ୍ଡ ଡିଜେଲ। କୋଲ୍ ଆଉ ଡିଜେଲ ଯେଉଁ ବର୍ନିଂ ହେଉଛି ବା ଜଳୁଛି, ସେଇଥିରୁ ଯେଉଁ କ'ଣ? ବର୍ନିଂ ଫସିଲ୍ ଫୁଏଲ୍ ଭାବରେ ଯେଉଁ ଜଳୁଛି, କେଉଁଠି? ଇଣ୍ଡଷ୍ଟ୍ରିଆଲ ସ୍ମୋକ୍ ଭାବରେ ବା ଶିଳ୍ପରେ ଜଳୁଛି, କିମ୍ବା କୌଣସି କେଉଁଠି ବି ଜଳୁଛି, ସେମାନେ ମଧ୍ୟ କୋଇଲା ହଉ ଡିଜେଲ ହଉ, ସେମାନେ ମଧ୍ୟ କ'ଣ କରନ୍ତି? ଏୟାର ପଲ୍ୟୁସନ୍ କରନ୍ତି। ନେକ୍ସଟ 6 ନମ୍ବର, ହ୍ୱାଟ୍ ଆର୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜେସ୍ ଅଫ୍ ପଲ୍ୟୁସନ୍ ଇନ୍ ଇଣ୍ଡିଆ? ମାନେ ଭାରତରେ ପଲ୍ୟୁସନ୍ ବା ପ୍ରଦୂଷଣର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ କ'ଣ? ନା ଦ ମେଜର କଜେସ୍ ଅଫ୍ ପଲ୍ୟୁସନ୍ ଇନ୍ ଇଣ୍ଡିଆ ଆର୍ କ'ଣ? ନା ଭେହିକୁଲାର ଏମିସନ୍ସ, ଯାନବାହନରୁ ନିର୍ଗତ ଧୂଆଁ। ନେକ୍ସଟ ହେଉଛି ପୁଅର ଫୁଏଲ କ୍ୱାଲିଟି, ମାନେ ବହୁତ ଖରାପ ଜାଳେଣୀର କ୍ୱାଲିଟି। ବ୍ୟାଡଲି ମେଣ୍ଟେନ୍ଡ ଭେହିକଲ ଗୁଡ଼ିକ, ଯେଉଁ ଯାନବାହନ ଗୁଡ଼ିକ ମେଣ୍ଟେନ୍ଡ ଭଲରେ ହେଉନି। ୱିକ୍ ଏନଫୋର୍ସମେଣ୍ଟ ଅଫ୍ ପଲ୍ୟୁସନ୍ କଣ୍ଟ୍ରୋଲ ଲଜ୍, ନା ପ୍ରଦୂଷଣକୁ ଆୟତ୍ତ କରିବାର ଆଇନ ଗୁଡ଼ିକ ଭଲ ଭାବରେ ଏନଫୋର୍ସ ହେଉନାହିଁ। ହ୍ୱାଟ୍ ଆର୍ ଦ କମନ୍ ପଲ୍ୟୁଟାଣ୍ଟସ୍? ମାନେ ସାଧାରଣ ପଲ୍ୟୁଟାଣ୍ଟସ୍ ଗୁଡ଼ିକ କ'ଣ? ପଲ୍ୟୁଟାଣ୍ଟସ୍ ମାନେ ପ୍ରଦୂଷଣ ଯେଉଁମାନେ କରନ୍ତି ସେମାନେ ପଲ୍ୟୁଟାଣ୍ଟସ୍, ପଲ୍ୟୁସନ୍ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ପଲ୍ୟୁଟାଣ୍ଟସ୍। ବୁଝିହେଲା? ତାହେଲେ ଆନ୍ସର କ'ଣ? ଦ କମନ୍ ପଲ୍ୟୁଟାଣ୍ଟସ୍ ଇନକ୍ଲୁଡ୍ କାର୍ବନ ମୋନୋକ୍ସାଇଡ୍। ବୁଝିହେଉଛି? କାର୍ବନ ମୋନୋକ୍ସାଇଡ୍ ଗୋଟେ ବିଷାକ୍ତ ଗ୍ୟାସ୍। ସଲଫର ଡାଇଅକ୍ସାଇଡ୍, ଏଇଟା ମଧ୍ୟ ଗୋଟିଏ ବିଷାକ୍ତ ଗ୍ୟାସ୍। ନାଇଟ୍ରୋଜେନ୍ ଅକ୍ସାଇଡ୍ସ, ହାଇଡ୍ରୋକାର୍ବନ୍ସ,
लेड बा सीसा आउ सस्पेंडेड पार्टिकुलेट जोटा कि माने छोट छोट कणिका सस्पेंडेड माने एयर सहित मिसी जाती सस्पेंडेड पार्टिकल्स एंड मैटर रिलीज फ्रॉम द व्हीकल्स एंड इंडस्ट्रीज शिल्परु जात किंबा जानबाहन जात जिनिस। अच्छा नेक्स्ट प्रश्न व्हाट काइंड ऑफ हेल्थ प्रॉब्लम आर कॉज्ड बाय पोल्यूशन प्रदूषण रु नहीं कौन कौन स्वास्थ्य प्रॉब्लम सबू राइज हुए आंसर कौन ना पोल्यूशन कॉजेस रेस्पिरेटरी पिला माने रेस्पिरेटरी कौन ना रेस्पिरेटरी माने श्वास संबंधी रोग एंड कार्डियोवास्कुलर डिजीजेस कार्डियोवास्कुलर माने हृदय और रक्त संचालन युक्त रोग कार्डियोवास्कुलर हृदय और रक्त संचार रोग आजमा तुम जान कि आजमा आउ कौन अच्छी एलर्जी हुए नहीं कि आजमा एलर्जी एगुड़िक सब एंड कैंसर रोग इट ऑल्सो डैमेज द नर्वस सिस्टम को भी डैमेज कर दिए एंड कैन लीड टू प्रीमेच्योर डेथ माने अकाल मृत्यु प्रीमेच्योर डेथ माने अकाल मृत्यु है स्नायुगतिक नर्वस सिस्टम माने स्नायुगत रोग भी करे आउ अकाल मृत्यु मध्य करे। 9 नंबर प्रश्न व्हाट कुड बी डन टू ओवरकम द प्रॉब्लम्स ऑफ पोल्यूशन माने पोल्यूशन बा प्रदूषण रो प्रॉब्लम गुडी को जय करिबा पाई बा प्रॉब्लम गुडी को ओवरकम बा समाधान करिबा पाई बा दूर करिबा पाई कौन कौन करा जाई परिबो। प्रथम कथा होची कौन पोल्यूशन कैन बी रिड्यूस्ड बाय स्ट्रिक्ट एनफोर्समेंट ऑफ लॉज स्ट्रिक्ट माने पूरा स्ट्रिक्ट भाव रे कड़ाकड़ी आईन पालन करा गले ताले ही परिबो आ प्रमोटिंग मास ट्रांसपोर्ट ने सार्वजनिक परिवहन जेमती कि बस एटा को प्रमोट करिया पड़िबो समस्त खंड खंड कार धरले बेसी पोल्यूशन हबो। इम्प्रूविंग फ्यूल क्वालिटी जालेनी रो क्वालिटी को इम्प्रूव करिया पड़िबो यूजिंग क्लीन एनर्जी बा स्वच्छ शक्ति आमे व्यवहार करिया को पड़िबो। एडॉप्टिंग लॉन्ग टर्म अर्बन प्लानिंग लॉन्ग टर्म शहर परिकल्पना करने को पड़ो जाफल कि आज पतला रास्ता गोटे कली तापर पुणी रास्ता कली रास्ता निर्माण तो केते पोल्यूशन होची नहीं कि गच कटा होची पोल्यूशन होची तेणु पिला माने एठी आमे 9टी प्रश्न देखिलु बहुत इंपोर्टेंट प्रश्न जोड़ा समस्त शेयर करिवो निजे पढ़िवो। थैंक यू वेरी मच रहिली वंदे उत्कल जननी।